ସ୍ତ୍ରୀମାନେ ପିନ୍ଧିବେ ଶୀତ ବସ୍ତ୍ର। ଏବେ ଶୀତର ପ୍ରକୋପ ବଢ଼ିବାରେ ଲାଗିଲାଣି, ସମସ୍ତେ ଶୀତ ବସ୍ତ୍ର ସଂଗ୍ରହରେ ବ୍ୟସ୍ତ। ଆଉ ଏହାରି ଭିତରେ ଅଯୋଧ୍ୟାର ପୌରପାଳିକା ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଶୀତ ପ୍ରକୋପରୁ ଗାଈମାନଙ୍କୁ ସୁରକ୍ଷା ଦେବାକୁ ଭିନ୍ନ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ଏହି ପବିତ୍ର ସହରରେ ବିଭିନ୍ନ ଆଶ୍ରୟସ୍ଥଳରେ ରହୁଥିବା ଗାଈମାନଙ୍କୁ ପାଇଁ ଶୀତ ବସ୍ତ୍ର କିଣିବେ। ଏହାକୁ ନେଇ ଅଯୋଧ୍ୟା ନଗର ନିଗମ କମିଶନର ନିରଜ ଶୁଳ୍କା କହିଛନ୍ତି, ଆମେ ବର୍ତ୍ତମାନ ଗାଈମାନଙ୍କ ପାଇଁ କୋଟ୍ ବା ଜ୍ୟାକେଟ୍ ପ୍ରସ୍ତୁତି ପ୍ରକ୍ରିୟା ଅଛୁ। ଏହି ସ୍କିମ୍ 3ରୁ 4 ଫେଜ୍ରେ ଲାଗୁ ହେବ। ପ୍ରଥମେ ବୈଶଙ୍କପୁର ଗାଈ ଆଶ୍ରୟ କେନ୍ଦ୍ରରୁ ଏହା ଆରମ୍ଭ ହେବ। ଏଠାରେ 1200 ଗାଈ ଗୋରୁ ଅଛନ୍ତି, 700 କେବଳ ଷଣ୍ଢ ଅଛନ୍ତି, ବାକି ଗାଈ ଓ ବାଛୁରୀ ଅଛନ୍ତି। ଆମେ 100 ଗାଈ କୋଟ୍ ପ୍ରଥମେ ମଗାଇଛୁ। ସେ କହିଛନ୍ତି ପ୍ରଥମ ଡେଲିଭରି ନଭେମ୍ବର ମାସରେ ପହଞ୍ଚିବ। ପ୍ରତିଟି ଗାଈ କୋଟ୍ 250ରୁ 300 ଟଙ୍କା ରହିବ। ବାଛୁରୀଙ୍କ ପାଇଁ 3 ସ୍ତରରେ କୋଟ୍ ତିଆରି ହୋଇଛି। ବାଛୁରୀଙ୍କ ପାଇଁ କଅଁଳିଆ କୋଟ୍ ତିଆରି ହେଉଛି, ଏହାର ଉପରିଭାଗରେ ଝୋଟ ରହିବ ଯାହାକି ଶରୀରକୁ ଉଷ୍ଣତା ଦେବ। ଷଣ୍ଢମାନଙ୍କ ପାଇଁ କେବଳ ଝୋଟରେ କୋଟ୍ ତିଆରି ହେବ।